ଆଜ୍ଞା ଭୋଟ ବେଳେ ସମସ୍ତେ ଆସି ଆମ ପାଖରେ ପହଞ୍ଚି ଭୋଟ ସରିଗଲା ପରେ ତୁମେ କି ଆମେ କି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗଡ଼ହରିଶପୁରର ପାଖାପାଖି 7-10 ହଜାର ଲୋକ ଏବେ ବିପଦରେ। ଏ ଯେଉଁ ସମୁଦ୍ର ମାଡ଼ି ଆସୁଛି ଆସିକିରି କବାଟ ଠକ୍ ଠକ୍ କଲାଣି, ଆମେ ପିଲା ଛୁଆ ଧରି ଘର ସଂସାର କେମିତି କରିବୁ। ବର୍ତ୍ତମାନ ଏମିତି ଲହଡ଼ି ବାଡ଼ଉଛି ଯେ ଗାଁ ରହିବା ଭାରି ମୁସ୍କିଲ ବେପାର। ସାଧାରଣତଃ ଜୁଆର ଆସିଲେ ସୁଦ୍ଧା ବି ପାଣି ଆମ ଗାଁ ଭିତରକୁ ପଶି ଆସୁଛି, ଏମିତି ଭାବରେ ପଶି ଆସୁଛି ଯାହାଫଳରେ ଏବେ ପିଇବା ପାଣି ନାହିଁ, ଟିୱେଲରେ ଲୁଣି ପାଣି, ଆମର ତୁରନ୍ତ ବନ୍ଧ ଦରକାର। ଆଗକୁ ଯଦି କୌଣସି ପ୍ରକାର ଅଘଟଣ ଘଟେ ତାହେଲେ ଏହା ପାଇଁ କିଏ ଦାୟୀ ରହିବ। ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଏ କଥା ବାରମ୍ବାର ଆମେ ଜଣାଉଛୁ, କିନ୍ତୁ ଆମ କଥା ତ କେହି ଶୁଣୁନାହାନ୍ତି। ତେବେ ଆଗକୁ ଯଦି କୌଣସି ବିପଦ ପରିସ୍ଥିତି ସାମ୍ନାକୁ ଆସେ ଏହାର ଜବାବ କିଏ ଦେବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏଥର ଜବାବ ମାଗୁଛି ଓଡ଼ିଶାରେ, କୂଳ ଲଙ୍ଘୁଛି ସମୁଦ୍ର, ଶନିବାର ରାତି 9:30।